ନରେନ୍ଦ୍ର ମୋଦିଙ୍କ ଜଲୱା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆମେରିକା ରାଷ୍ଟ୍ରପତି। ଦୁନିଆର ଏକ ନମ୍ବର ନେତା ବନିଲେ ମୋଦି, ପାଖ ମାଡ଼ି ପାରିଲେନି ଟ୍ରମ୍ପ କି ପୁଟିନ। ଏଥର ଭାରତ ହେବ ବିଶ୍ୱଗୁରୁ, ମିଳିଲା ଶୁଭ ସଂକେତ। ମୋଦିଙ୍କ ସଫଳତା ଦେଖି ଈର୍ଷାରେ ଜଳୁଛି ପାକିସ୍ତାନ ଦେଶ। ହଁ ଦର୍ଶକ ବନ୍ଧୁ, ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଏମିତି ଏକ କୃତିତ୍ୱ ହାସଲ କରିଛନ୍ତି, ଯାହା ଦେଖି ହତଚକିତ ହୋଇଯାଇଛନ୍ତି ଆମେରିକାର ପାଗଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିବା ପାଇଁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ସୋସିଆଲ ମିଡିଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଇନଷ୍ଟାଗ୍ରାମରେ 100 ନିୟୁତରୁ ଅଧିକ ଫଲୋଅର୍ସ ବା 10 କୋଟିରୁ ଅଧିକ ଫଲୋଅର୍ସ ଥିବା ବିଶ୍ୱର ପ୍ରଥମ ନେତା ପାଲଟି ସାରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ଦେଖି ଏବେ ସାରା ବିଶ୍ୱର ଅନେକ ଦେଶର ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀମାନେ ଈର୍ଷାରେ ଜଳି ଉଠିଛନ୍ତି। ଇସ୍ରାଏଲ ଗସ୍ତ ଯିବାର କିଛି ଦିନ ପୂର୍ବରୁ ଏହି ସଫଳତା ପାଇଛନ୍ତି ନରେନ୍ଦ୍ର ମୋଦି। ଏହା କେବଳ ବିଶ୍ୱର ରାଜନୀତିରେ ନୁହେଁ, ବରଂ ସମଗ୍ର ବିଶ୍ୱର ଡିଜିଟାଲ ଦୁନିଆରେ ଏକ ପ୍ରମୁଖ ମାଇଲଖୁଣ୍ଟ। ତେବେ ସୂଚନା ଅନୁସାରେ ଟ୍ରମ୍ପଙ୍କ ତୁଳନାରେ ମୋଦିଙ୍କର ଅଧିକ 2 ଗୁଣ ଫଲୋଅର୍ସ ଅଛନ୍ତି, ଯାହାକୁ ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି 2014 ମସିହାରୁ ଇନଷ୍ଟାଗ୍ରାମରେ ସକ୍ରିୟ ଅଛନ୍ତି। ଆଉ ଗତ 10 ବର୍ଷ ମଧ୍ୟରେ ତାଙ୍କ ଆକାଉଣ୍ଟ ବିଶ୍ୱ ନେତାମାନଙ୍କ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ପ୍ଲାଟଫର୍ମ ପାଲଟି ସାରିଛି। ତାଙ୍କର ଫଲୋଅର୍ସ ସଂଖ୍ୟା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସଂଖ୍ୟାଠାରୁ 2 ଗୁଣ, ଯାହାଙ୍କର ବର୍ତ୍ତମାନ 43.2 ନିୟୁତ ଫଲୋଅର୍ସ ଅଛନ୍ତି। ଏହା ବ୍ୟତୀତ ଏହା ପରେ ପରେ ଆସୁଥିବା ପାଞ୍ଚ ଜଣ ବିଶ୍ୱ ନେତାଙ୍କ ମିଳିତ ଅନୁଗାମୀ ସଂଖ୍ୟା ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ସଂଖ୍ୟାଠାରୁ ମଧ୍ୟ କମ୍ ଅଟେ। ତେବେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବାଓ ସୁବିଆଣ୍ଟୋଙ୍କ 15 ନିୟୁତ, ବ୍ରାଜିଲର ରାଷ୍ଟ୍ରପତିଙ୍କର 14 ନିୟୁତ, ତୁର୍କୀର ରାଷ୍ଟ୍ରପତି ଏର୍ଡୋଗାନଙ୍କର 11 ନିୟୁତ ଏବଂ ଆର୍ଜେଣ୍ଟିନାର ରାଷ୍ଟ୍ରପତି ଜାଭିୟର ମିଲେଇଙ୍କର ପାଖାପାଖି 6 ନିୟୁତ ଫଲୋଅର୍ସ ଅଛନ୍ତି। ତେବେ ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ସବୁଠାରୁ ଅଧିକ ଫଲୋଅର୍ସ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣୁ ସେ ଆଗକୁ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ବୋଲି ସ୍ପଷ୍ଟ ସଂକେତ ମିଳୁଛି। ତେବେ ମୋଦିଙ୍କର ଏହି ଫଲୋଅର୍ସ ସଂଖ୍ୟାକୁ ଦେଖିବା ପରେ ପାକିସ୍ତାନର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ମଧ୍ୟ ଏବେ ଈର୍ଷାରେ ଜଳି ଉଠିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍କାଇ ନ୍ୟୁଜ୍ ଓଡ଼ିଆ।